ମାନନୀୟ ସଭାପତି ମହୋଦୟ, ପୂଜ୍ୟପାଦ ଗୁରୁଜୀବୃନ୍ଦ ତଥା ଉପସ୍ଥିତ ଗଣ୍ୟମାନ୍ୟ ବ୍ୟକ୍ତିଗଣ ଓ ମୋର ପଢ଼ା ସାଙ୍ଗମାନେ, ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି। ତାର ନିର୍ଯାସ ହେଲା ସ୍ୱାଧୀନତାର ସୁଖ ଏବଂ ମୁକ୍ତିର ଆନନ୍ଦ। ମୁଁ ପ୍ରଥମେ ସ୍ୱାଧୀନତାର ସୁଖ ଉପରେ ଆଲୋକପାତ କରି ମୋର କହିବା ଆରମ୍ଭ କରୁଛି। ଅନୁରୋଧ, ମୁଁ ଅବୋଧ ବାଳକ, ଦୟାକରି ଦୋଷାଦୋଷ କ୍ଷମା କରିବେ। କଥାଟି କଣ କି, ଗୋଟିଏ ରଜା ଝିଅ ଥିଲା। ସେ ଖୁବ୍ ଶିକ୍ଷିତା ଓ ସୁକବି। ସେ ଗୋଟିଏ ସୁଖକବି ପାଳନ କରୁଥିଲା। ତାକୁ ପଢାଇ ଶୁଣାଇ ପଣ୍ଡିତ କରାଇଥିଲା। ତା ପାଇଁ ସୁନାର ପଞ୍ଜୁରୀ, ସୁନାର ଖାଇବା ପାତ୍ର ଖଞ୍ଜି ଦେଇଥିଲା। ତାର ମନୋରଞ୍ଜନ କରୁଥିଲା। ସୁସ୍ୱାଦୁ ଫଳମୂଳ, ଗୋରସ, ପାୟାସ, ଏହିପରି ଅନେକ ମିଠାଳିଆ ଜିନିଷ ନିତ୍ୟ ଦେଉଥିଲା। ଦିନେ ରଜା ଝିଅ ମନକୁ କି ଭାବ ଆସିଲା କେଜାଣି, ସେ ଶୁଆଟିକୁ ପଚାରିଲା, "ଶୁଆରେ ଶୁଆ, ସବୁ ସୁଖ ତୋର ପାଖରେ ଥୁଆ, ତଥାପି ଉପର ଆକାଶ ଏତେ କାହିଁକି ଚାହୁଁଛୁ, କହ ତୁ ମତେ? ଅତି ସୁଖରେ ମୁଁ ପାଳିଛି ତୋତେ, ତେଣୁ ଆଉ କୋଉ ସୁଖ ଲୋଡୁଛୁ ସତେ?" ଶୁଆ ପକ୍ଷୀଟି ଦେହକୁ ହଲାଇ ହଲାଇ କହିଲା, "କଣ କହିଲ? ଅତି ସୁଖରେ ମୁଁ ରହିଛି ସତ, କିନ୍ତୁ ମୋ ସ୍ୱାଧୀନତାର ସୁଖ ହୋଇଛି ହତ। ମୁକ୍ତ ଆକାଶର ବିହଙ୍ଗ ମୁହିଁ, ଆକାଶ ମୋ ଜନ୍ମସ୍ଥଳୀ ଅଟଇ। ତାକୁ ସଦା ଝୁରି ଆଖିରୁ ମୋର ଅଶ୍ରୁ ଗଡ଼ିଯାଏ ଧାରକୁ ଧାର।" ରଜା ଝିଅ ଶୁଣିଲା, ଭାବିଲା, କି ଚମତ୍କାର ଏ ଶୁଆଟିର ଅନ୍ତର ବ୍ୟଥା! ପକ୍ଷୀ ଜୀବନ ପାଇବି ସ୍ୱାଧୀନତା ଚାହୁଁଛି। ସେ ବୋଧହୁଏ ମୁକ୍ତିର ଆନନ୍ଦ କଥା ଭାବୁଛି। ଆଉ ଶ୍ରେଷ୍ଠ ଜୀବ ମଣିଷ କଥା କଣ କହିବା? ପ୍ରକୃତରେ ଥିରେ ଥାଉ ପଛେ ସୁଖ ଅପାର, ସ୍ୱାଧୀନତା ବିନା ସବୁ ଅସାର। ରାଜନନ୍ଦିନୀର ନୟନରୁ ଆନନ୍ଦ ଅଶ୍ରୁ ଗଡ଼ିଗଲା। ପରେ ପରେ ଯାଇ ପଞ୍ଜୁରୀର ଦ୍ୱାର ଖୋଲିଦେଲେ। ଚାହୁଁ ଚାହୁଁ କୃତଜ୍ଞତାର ଚାହାଣୀଟିଏ ଚାହିଁ ପକ୍ଷୀଟି ଅନନ୍ତ ଆକାଶ ଭିତରେ ହଜିଗଲା। କଥାଟି ସରିଲା, ସଭାଟି ରହିଲା। ମାନେ ଏଇ ମର୍ମରେ ବିଚାର କଲେ ଆମ ଦେଶର ପରାଧୀନତା ସମୟର ବ୍ୟଥା କଥା ଉଠୁଛି। ପ୍ରାୟତଃ ଆମ ଦେଶ ବ୍ରିଟିଶ ସରକାର 200 ବର୍ଷ ଖଣ୍ଡେ ଶାସନ କରି ଚାଲିଲେ। ଆମ ଦେହ, ମନ ଓ ପାଟିରେ ଶୃଙ୍ଖଳ ପିନ୍ଧାଇ ଦେଲେ ସେମାନେ। ବହୁ ଧନ ଜୀବନ ହାନି ହେଲା, ଦେଶର ଅସ୍ମିତା ଲୋପ ହୋଇଗଲା। ଏଇ ପୁଣ୍ୟ ଭାରତ ବଳିଲା କ୍ଷେତ୍ର ବିଶ୍ୱ ସମ୍ମୁଖରେ ଲଜ୍ଜିତ ହେଲା। ମାତ୍ର ଅନ୍ୟାୟ, ଅତ୍ୟାଚାର ଓ ବଳାତ୍କାରର ଶାସନ ସବୁଦିନେ ରହିପାରେ ନାହିଁ। ଜନସାଧାରଣ ତ୍ରାହି ତ୍ରାହି ଡାକ ଦେଲେ। ସୁପ୍ତ ଭାରତ ଜାଗ୍ରତ ହେଲା, ତାତି ଉଠିଲା ଓ ମାତି ଉଠିଲା। ଠିକ ଏହି ସମୟରେ ବିପୁଳ ଜନସାଧାରଣ ଭାରତ ଛାଡ଼ ଡାକରା ଦେଲେ। ସତ୍ୟ ଅହିଂସାର ଆନ୍ଦୋଳନ ହେଲା। ଗାନ୍ଧିଜୀ ଏହାର କର୍ଣ୍ଣଧାର ଥିଲେ। ସୁଭାଷ ବୋଷ, ଜବାହରଲାଲ ନେହେରୁ, ଉତ୍କଳ ଗୋପବନ୍ଧୁ ଓ ଅନ୍ୟାନ୍ୟ ବୀର ସନ୍ତାନମାନେ ଆନ୍ଦୋଳନରେ ଯୋଗ ଦେଲେ। ଶେଷରେ ବିନା ରକ୍ତପାତରେ ଇଂରେଜ ଦେଶ ଛାଡ଼ି ଚାଲିଗଲେ। ଆମେ ସ୍ୱାଧୀନତା ପ୍ରାପ୍ତ ହେଲୁ। ବିଶ୍ୱ ଚମତ୍କୃତ ହେଲା। ଏ ଜୟ ସତ୍ୟ ଅହିଂସାର ଥିଲା। ଜଗନ୍ନାଥ ଦୟା କଲେ। ତେଣୁ ଯେଉଁ ବୀର ପୁରୁଷ ଓ ମହାପୁରୁଷ ମାନଙ୍କ ପ୍ରାଣଦାୟକ ଉଦ୍ୟମରେ ଆମେ ସ୍ୱାଧୀନତା ହାସଲ କଲେ, ଆସ ସମସ୍ତେ ତାଙ୍କୁ କୋଟି ପ୍ରଣାମ ଜଣାଇବା। ଆଉ ମଧ୍ୟ ଏହି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏହାର ସମ୍ମୁଖ ଭୂମିକା ଗ୍ରହଣ କରିବା। ଏତିକିରେ ମୋର ବକ୍ତବ୍ୟ ସାଙ୍ଗ କରୁଛି।